वेल फ्रेंड्स आपण मान तो सबळे जानते मु जेतेबळे आसे सेतेबळे आपण मान पे नै कि आसे ऑलिवुड हॉलिवुड बॉलीवुड टॉलीवुड आ सब इंडस्ट्री किछ ना किछ खबर एबे अछि मु पखरे किछ देसी हाल माने ऑलिवुड रे खबर आमे भेटा बा किछ नामी दामी स्टार के संगे रे टेक अ लुक ଟ୍ରେ ଆସୁଛି ମୁଭି ଗାଁର ନାଁ ଗାଲୁଆପୁର ଫ୍ରେଶ୍ କାହାଣୀ ଓ କିଛି ନୂଆ ପୁରୁଣା ଷ୍ଟାରକାଷ୍ଟ ସହ ଏହି ମୁଭି ଜଲ୍ଦି ହିଁ ଦର୍ଶକଙ୍କ ପାଖକୁ ଆସୁଛି ଓଡ଼ିଆ ଫିଲ୍ମ ପ୍ରେମୀଙ୍କର ଏଣ୍ଟରଟେନ୍ ପାଇଁ ଏଥିରେ ରହିଛି ଭରପୁର ଖୋରାକ ମୁଭିରେ ଲିଡ୍ ରୋଲ୍ରେ ଦର୍ଶକଙ୍କୁ ହସାଇବାର ଜିମା ଦେଇଛନ୍ତି କମେଡ଼ି ଷ୍ଟାର ପପୁ ପମ୍ପମ୍ ଯେ ମୁଭି ଓ ଏଥିରେ ତାଙ୍କ କ୍ୟାରେକ୍ଟରକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି ହିରୋ ତ ଗାଁ ଗାଲୁଆପୁରରେ ଗାଲୁଆ ମାନେ ମୋତେ ହିରୋ କରିଛନ୍ତି ମାନେ ଗାଲୁଆ ସର୍ଦ୍ଦାର ଆଉ କ'ଣ ନିକଟରେ ଗାଁର ନାଁ ଗାଲୁଆପୁର ମୁଭିର ଅଡିଓ ରିଲିଜ୍ ହୋଇଛି ଏଠାରେ ଉପସ୍ଥିତ ହୋଇଥିଲେ ମୁଭି ସହ ଯୋଡ଼ି ରହିଥିବା ସମସ୍ତ ଷ୍ଟାରକାଷ୍ଟ ସମସ୍ତଙ୍କ ଭିତରେ ମୁଭିକୁ ନେଇ ଏକ୍ସାଇଟମେଣ୍ଟ ନଜର ଆସିଛି ପପୁଙ୍କ ସହ ଏଥିରେ ଫିମେଲ୍ ଲିଡ୍ରେ ନଜର ଆସିବେ ନବାଗତା ମନୀଷା ତା ସହିତ ଏଥିରେ କିଛି ଦମଦାର ଚରିତ୍ରରେ ମିହିର ଦାସ କୁନା ତ୍ରିପାଠୀଙ୍କ ଭଳି ଇଣ୍ଡଷ୍ଟ୍ରିର ନାମୀ ଦାମୀ ଆକ୍ଟରମାନେ ହଲିଉଡ୍ ପ୍ରେମୀଙ୍କ ଭରପୁର ମନୋରଞ୍ଜନ କରିବାକୁ ଆସୁଛନ୍ତି ଏଇ ମୁଭିରେ ମୋର ଗୋଟେ ଗାଁର ସିକ୍ୱେନ୍ସକୁ ନେଇକି ହେଇଛି ତ ଗୋଟେ ଗାଁର ଅଲିଓଳି ଝିଅ ଯେମିତି ଥାଏ ସେଇ ପ୍ରକାର ମୋର ଇଏ କ୍ୟାରେକ୍ଟରଟି ଅଛି ଏବଂ ପପୁ ପମ୍ପମ୍ ସେ ମୋର ନାୟକ ଭାବରେ ସାଜିଛନ୍ତି ଫିଲ୍ମଟି କମେଡ଼ି ବେସ୍ଡ ମୁଭି ହେଇଛି ତ ତାର ଫିଲ୍ମକୁ ଆଧାର କରିକି ଗୀତ ଗୁଡ଼ିକ ମଧ୍ୟ ହେଇଛି ଯେଉଁ ସିନେମା ଏବେ ଗ୍ରହଣୀୟ ହେଉଛି ରିଏଲିଟି ବା ରିଏଲିଷ୍ଟିକ୍ ସିନେମା ସେଇ ଆଧାରରେ ସେଇ ଧାରାରେ ସିନେମାଟିକୁ ତିଆରି କରାହେଇଛି ଏବଂ ହାସ୍ୟରସ ମାଧ୍ୟମରେ ଚେଷ୍ଟା କରାଯାଉଛି ମୁଁ ସେ ହାସ୍ୟରସ ଛୋଟ ଚରିତ୍ରରେ ଅଛି ମୁଁ ଖୁସି ଯେ ଏଇଭଳି ସିନେମାର ଗୋଟେ ଅଂଶ ନାଁଟା ଶୁଣିକି ତ ଆପଣମାନେ ଜାଣିସାରିଥିବେ କି ଫିଲ୍ମର ଟାଇଟଲ୍ଟି କେତେ କ୍ୟାଚି ହେଇଛି ତା ଭିତରେ ଘଟଣା ବହୁତ କିଛି ଘଟୁଛି ଆଉ କିଛି କିଛି ଜାଗାରେ ଘଟଣା ମୁଁ ଘଟଉଛି ମୋ ଚରିତ୍ର ନାଁ ରଘୁ ଆଉ ଆଜି ଯେଉଁ ସୁଟିଂ ଚାଲିଛି ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଆଜି ଗୋଟେ ବହୁତ ବଡ଼ ମୁଖ୍ୟ ସିନ୍ ଏ ସିନେମାର ଯାହାପରେ ମାନେ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି ହେଉଛି ଆଉ ଆଶା କରୁଛି ଯେତେବେଳେ ଫିଲ୍ମଟି ରେଡ଼ି ହେବ ଆଉ ସିନେମା ହଲ୍ରେ ରିଲିଜ୍ ହେବ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଏନ୍ଜୟ କରିବେ ନିକଟରେ ମୁଭିର ଚାଲିଥିଲା ଏକ ମୁଖ୍ୟ ସିନ୍ର ସୁଟିଂ ଗାଁର ସୁନ୍ଦର ଓ ସ୍ୱଚ୍ଛ ପରିବେଶରେ ଏହି ଆକ୍ଟରମାନେ ତାଙ୍କ ନିଜ ନିଜ ରୋଲ୍କୁ ନିଖୁଣ ଭାବରେ ତୁଲାଇବାରେ ବ୍ୟସ୍ତ ନଜର ଆସିଥିଲେ ଆପଣମାନଙ୍କ ସାମ୍ନାରେ ଆଜି ମୁଁ ଘୋଷଣା କରିବାକୁ ଚାହେଁ ଏ ଗାଁରେ 10ଟା ନୁହେଁ 20ଟା ମୁଭିରେ ରହିଛି ଅନେକ ମନଛୁଆ ଧମାଲ ଭରା ଗୀତ ଯାହାକୁ ମ୍ୟୁଜିକ୍ରେ ସଜାଇଛନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ମୁଭିରେ ଏକ ଆଇଟମ୍ ଗୀତରେ ଧମାଲ କରୁଥିବାର ନଜର ଆସିବେ ଯାତ୍ରା ଜଗତର କ୍ୱିନ୍ ରାନୀ ପଣ୍ଡା ଆଜିକାଲି ସବୁଠି ନଜର ଆସୁଥିବା ସ୍ୱଚ୍ଛ ଭାରତ ଅଭିଯାନ ଉପରେ ମୁଭିର କାହାଣୀ ବେଶ୍ ହୋଇଛି ଆଉ ଏହି କାହାଣୀକୁ ହିଁ ବେଶ୍ ଏଣ୍ଟରଟେନିଂ ଅନ୍ଦାଜରେ ପ୍ରେଜେଣ୍ଟ କରିଛନ୍ତି ନିର୍ଦ୍ଦେଶକ ଜିତେନ୍ଦ୍ର ମହାପାତ୍ର ଏଣ୍ଟାୟର ସିନେମା ଆଉ ଗୀତ ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହିଁ ସୁଟିଂ କରୁଛୁ ଖଣ୍ଡପଡ଼ା ଦଶପଲ୍ଲା ନୟାଗଡ଼ ଆଉ ବହୁତ ବଢ଼ିଆ ଭିଜୁଆଲାଇଜେସନ୍ ଆମକୁ ମିଳିଛି ଲୋକଙ୍କୁ ଦେଖିଲା ଭଳିଆ ହେଇଛି ଶତ ଚେଷ୍ଟା କରିଛୁ ଲୋକମାନଙ୍କୁ ମାନେ ଖୁସି ଦେବା ପାଇଁ ସିନେମା ମାଧ୍ୟମରେ ଆଉ ଯେହେତୁ ଏଇଟା ଗୋଟେ ଗାଁର ଷ୍ଟୋରି ଗୋଟେ ଭିଲେଜ୍ ଷ୍ଟୋରି ତେଣୁ ଭିଲେଜ୍ରେ ଆମେ ସୁଟିଂ କରୁଛୁ ସେଇ ଭିଲେଜ୍ ବ୍ୟାକ୍ଡ୍ରପ୍ରେ ସୁଟିଂ କରିକି ଟୋଟାଲ୍ ଏଣ୍ଟାୟର ଭିଜୁଆଲ୍ ସାରିଛୁ ତେଣୁ ବର୍ତ୍ତମାନ ଯାହା ରହିଲା ଦର୍ଶକ ଯାହା ଯେମିତି ତାକୁ ଗ୍ରହଣ କରିବେ ସେଇଟା ବି ଆମର ସଫଳତା ବୋଲି ଭାବୁ ଏ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ ଗୀତ ବିଷୟରେ କିଛି କହିବାକୁ ଚାହୁଁନାହିଁ ଏଇଥିପାଇଁ ଯେ ଗୀତ ବିଷୟରେ ମୁଁ କହିବା ଅପେକ୍ଷା ଜନସାଧାରଣ ଯେଉଁମାନେ ଦର୍ଶକ ଯେଉଁମାନେ ଦେଖିବେ ପବ୍ଲିକ୍ ସେମାନେ କହିବା ବେଟର୍ ହେବ ଆପଣମାନେ କହିବା ବେଟର୍ ହେବ ପ୍ରତିଭା ପ୍ରଡକ୍ସନ୍ ବ୍ୟାନର୍ରେ ତିଆରି ଗାଁର ନାଁ ଗାଲୁଆପୁର ମୁଭି ହେଉଛି ଏହାର ପ୍ରଥମ ଅବଦାନ ମୁଭିର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ସନ୍ତୋଷ ଶତପଥୀ ମୁଭିର ଟାଇଟଲ୍ ଯେମିତି ଏଣ୍ଟରଟେନିଂ ହୋଇଛି ସେମିତି ହିଁ ଏହି ମୁଭି ଅଲିଉଡ଼ରେ କିଛି ନୂଆ ଟ୍ରେଣ୍ଡ ଜାରି କରିବ ବୋଲି କୁହାଯାଉଛି